ବହୁତ ବର୍ଷ ପୂର୍ବେ ଧନୋରୀ ନାମକ ଏକ ଗ୍ରାମରେ ଅଘଟଣ ଘଟିଗଲା। ଗାଁର ବାହାରେ ଏକ ପୁରୁଣା ବରଗଛ ତଳେ ରୁବା ନାମକ ଜଣେ ଝିଅର ଅଚାନକ ମୃତ୍ୟୁ ହୋଇଗଲା। ଶୁଣାଯାଏ ଯେ ଗାଁର ଜମିଦାରର ପୁଅ ରୁବା ସହିତ ଜବରଦସ୍ତି କରିବାରୁ ରୁବା ସେଇ ବରଗଛରେ ଫାଶୀ ଦେଇ ମରିଯାଇଥିଲା। ତା ପରଠାରୁ ଗାଁ ଲୋକମାନେ କୁହନ୍ତି, ସେଇ ବରଗଛ ତଳେ ରୁବାର ଆତ୍ମା ଘୂରି ବୁଲେ। ରାତି ଆସିବା ମାତ୍ରେ ହିଁ ସେ ଗାଁରେ ଏକ ଧଳା ଛାୟା ମାଡ଼ି ଆସେ। କେବେ କେବେ ସେ ଅଚାନକ ହସେ ତ କେବେ କେବେ ସେ ଅଚାନକ କାନ୍ଦେ। ଗାଁ ଲୋକମାନେ କୁହନ୍ତି, ଯଦି ସେଇ ବାଟ ଦେଇ କୌଣସି ବ୍ୟକ୍ତି ଯାଏ, ତାହେଲେ ସେଇ ରୁବା ତା ସାମ୍ନାରେ ଛିଡ଼ା ହେଇଯାଏ। ବହୁତ ଥର ସେ ବାଟୋଇମାନଙ୍କୁ ଅଟକେଇକି ପଚାରିଛି କି ତମେମାନେ ମୋତେ କ'ଣ ପାଇଁ ବଞ୍ଚେଇଲନି? ଆଉ ଯଦି ସେମାନେ କୌଣସି ଉତ୍ତର ନ ଦିଅନ୍ତି, ତେବେ ସେ ଲୋକର ମୃତ୍ୟୁ ହୋଇଯାଏ। ଗାଁ ଲୋକମାନେ ଡରିକି ସେଇ ରାସ୍ତାରେ ଯିବା ବନ୍ଦ କରିଦେଇଥିଲେ। ଲୋକମାନେ ଭାବୁଥିଲେ କି ରୁବାର ଆତ୍ମା ଏବେ ବି ଶାନ୍ତି ପାଇନି। ହେଲେ ପୁଣି କାନ୍ଦୁଥିବାର ସ୍ୱର ଶୁଣିବାକୁ ମିଳେ। ଯେତେ ଗୁଣିଆ ଡାକିକି ମନ୍ତ୍ରତନ୍ତ୍ର କଲେ ବି ତା ଆତ୍ମା ଶାନ୍ତି ପାଏ ନାହିଁ। ସେମିତି ପୂର୍ବ ଭଳି ଚିତ୍କାର କରି କାନ୍ଦେ ଏବଂ ଲୋକମାନଙ୍କୁ ପୁଣି ଡରାଏ। ସମସ୍ତେ କୁହନ୍ତି କି ସେ ବରଗଛ ତଳକୁ କେହି ବି ଯାଉନାହିଁ, କାରଣ ରୁବା ବସିଛି ତା ସହିତ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ। ସେ ନିଶ୍ଚିନ୍ତ ତା ପ୍ରତିଶୋଧ ନେଇ ଶାନ୍ତି ପାଇବ।